ହାଏ, ନମସ୍କାର, welcome back to our YouTube channel। ତ ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଏଇ ଦୋକାନରେ ଆମେ ଗୋଟେ ସାର୍ପି ଆସିଛି ଆମ ପାଖକୁ ରିପେୟାରିଂ ପାଇଁ। ତାର ପାୱାର ସପ୍ଲାଇ ପୁରା ସର୍ଟ ହେଇଯାଇଥିଲା। ତାକୁ ଖୋଲିକି କମ୍ପ୍ଲିଟ୍ ମାନେ ଇନ୍ସପେକ୍ସନ୍ କଲା ପରେ ଜଣାପଡ଼ିଲା କି ତାର ଗୋଟେ କ୍ୟାପାସିଟର ଆଉ ଗୋଟେ ଆଇସି ପୁରା ସର୍ଟ ହେଇଯାଇଛି। ଆଉ ତା ବଦଳରେ ଆମେ ନୂଆ ଯୋଉ ଆସେ ପାୱାର ସପ୍ଲାଇ, ଦେଖିପାରୁଥିବେ, ସ୍ଲିମ୍ ସାଇଜ୍ର ପାୱାର ସପ୍ଲାଇ, ତାକୁ ଆଜି ଆମେ ଏକ୍ସଚେଞ୍ଜ କରିଛେ, ରିପ୍ଲେସ୍ କରିଦେଇଛେ ଏଠି। ତା ସହିତ ଗୋଟେ ଆମର ଇଗ୍ନାଇଟର ବି ଲାଗିଲା। ସବୁ ସାର୍ପିର ମେନ୍ ପ୍ରୋବ୍ଲେମ୍ ଥାଏ, ଯଦି ଇଗ୍ନାଇଟର ସର୍ଟ ହେଇଯାଏ, ତାହେଲେ ଆପଣଙ୍କର ସେ ସାର୍ପିର ପାୱାର ସପ୍ଲାଇକୁ ବି ସର୍ଟ କରିଦିଏ। ତେଣୁ କରିକି ଏ ସାର୍ପିର ପାୱାର ସପ୍ଲାଇ ଆଉ ଇଗ୍ନାଇଟର ଚେଞ୍ଜ କଲା ପରେ ୟାର ଲ୍ୟାମ୍ପ ଠିକ୍ ଅଛି ବୋଲି ଜଣାପଡ଼ିଲା। ତ ଏବେ ଦେଖିପାରୁଥିବେ, ଲାଇଟ୍ ପଳେଇ ଆସିଛି, ମୁଭିଂ ବି ହେଉଛି। ହେଡ୍ ମୁଭିଂ ହେଲା, ବଡି ବି ମୁଭିଂ ହେଉଛି। ତ ଏ ସାର୍ପି ଆସିଛି ଆମର କେଉଁଝର ଯୋଉ ମୁକୁନାରୁ। ତ ସାର୍ପି ରିପେୟାରିଂ ଗୋଟେ ସକ୍ସେସଫୁଲ୍ ହେଲା। ତାପରେ ଏସବୁ ଲାଇଟ୍ ଦେଖିପାରୁଥିବେ, ଏମିତି ସବୁ ଷ୍ଟକ୍ ଅଛି। ଯଦି ଆପଣମାନଙ୍କର କାହାରି ଦରକାର ଅଛି ସାର୍ପି ଆମ୍ପ୍ଲିଫାୟାର, ସ୍ପିକର ବାଇଣ୍ଡିଂ, ଯାହା କିଛି ବି କାମ, ତ ଆମ କେଉଁଝର ଢାଙ୍ଗରପଡ଼ା ପାଖରେ ଯୋଉ ଦୋକାନ ଆମର ଅଛି, ଲକ୍ଷ୍ମୀ ନାରାୟଣ ଇଲେକ୍ଟ୍ରୋନିକ୍ସ, ଆସିପାରିବେ। ଧନ୍ୟବାଦ।